ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଦ୍ୱାରା ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଶୁକ୍ରବାର ରାତି 8:30 ସମୟରେ ଦାରିପୋଖରୀ ଗ୍ରାମର କିଛି ଯୁବକ କେନାଲ ପାଖରେ ବଜ୍ରକାପ୍ତାଟିକୁ ବୁଲୁଥିବାର ଦେଖିବାକୁ ପାଇଥିଲେ। ଦେଖିବା ପରେ ସେହି ଗ୍ରାମର ଯୁବକ ପ୍ରଦୀପ କୁମାର ରାଉତ ଉଦ୍ଧାର କରି ଦାନ୍ତୁର ବିଟ୍ ହାଉସ୍ରେ ଜିମା ଦେଇଥିଲେ। ବାଲେଶ୍ୱର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ରେଞ୍ଜର ବବିତା ସୁରେନ ଘଟଣାକୁ ଅନୁଧ୍ୟାନ କରିବା ସହିତ ଦନ୍ତୁର ବିଟ୍ ହାଉସ୍ରେ ରଖାଯାଇଛି। ଏସ୍ଏଫ୍ ସମୀର କୁମାର ସାହୁ ଦନ୍ତୁର ବିଟ୍ରେ ପହଞ୍ଚିବା ପରେ ଅନୁଧ୍ୟାନ କରି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ବଜ୍ରକାପ୍ତାକୁ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି ରେଞ୍ଜର ପ୍ରକାଶ କରିଛନ୍ତି। ଔପଦାରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି। ମ୍ୟାଡ଼ାମ୍, ଯେଉଁ ବଜ୍ରପାତ ଧରା ହେଇଥିଲା ସେ ବିଷୟରେ କ'ଣ କହିବେ? ଏବେ ତାଙ୍କୁ ନିଆ ହେଇଥିଲା ଭେଟନାରୀ ହସ୍ପିଟାଲକୁ, ସୋର ଭେଟନାରୀ ହସ୍ପିଟାଲ। ତାଙ୍କର ତା'ର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଇଥିଲା, ଠିକ୍ ଅଛି। ତାଙ୍କ ଇନ୍ଷ୍ଟ୍ରକ୍ସନ୍ ଅନୁଯାୟୀ ତାଙ୍କର ଆମର ୱାଇଲ୍ଡ ଲାଇଫ୍ ହସ୍ପିଟାଲରେ ତାଙ୍କୁ ରିଲିଜ୍ କରାଯାଇଛି। ମ୍ୟାଡ଼ାମ୍, ଏପରି ଯେଉଁ ଧୋଇବା, ତାପରେ ଛାଡ଼ିବେ କେଉଁଠି?